କାଲିଠୁ ବଦଳିବ ପାଣିପାଗ, ପାଞ୍ଚ ତାରିଖରୁ ଭିଜିବ ସାରା ଓଡ଼ିଶା। ସେପ୍ଟେମ୍ବର ଆରମ୍ଭରୁ ଦୁଇ ଦୁଇଟି ଲଘୁଚାପ ସମ୍ଭାବନା, ବାତ୍ୟା ଆଶଙ୍କା କ୍ଷୀଣ। ଆଜି ଉନ୍ମୋଚିତ ହେବ 36ତମ ଜାତୀୟ କ୍ରୀଡ଼ାର ଆନ୍ଥେମ ଓ ମାସ୍କଟ। ଅହମ୍ମଦାବାଦରେ ଉନ୍ମୋଚନ କରିବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଯୋଗଦେବେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିବେ 7000 ଖେଳାଳି। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆହତ କାରଣରୁ ଜାଡେଜା ବାଦ ଅକ୍ଷର ପଟେଲଙ୍କୁ ମିଳିଲା ସ୍ଥାନ। ଦେଶର ଅର୍ଥନୀତି ପାଇଁ ବଡ଼ ଖବର, ଆର୍ଥିକ ଅଭିବୃଦ୍ଧିରେ ବ୍ରିଟେନକୁ ପଛରେ ପକାଇ ପଞ୍ଚମ ସ୍ଥାନରେ ଭାରତ। ମୋଦି ସରକାରଙ୍କ ଆର୍ଥିକ ସଂସ୍କାର ଦୃଢ଼ କରିଛି ଦେଶର ଅର୍ଥନୀତି। ଆଗକୁ ଭାରତ ପାଲଟିବ ବିଶ୍ୱ ଅର୍ଥନୀତିର ପାୱାର ହାଉସ୍। ଏବଂ ଗଣେଶ ପୂଜା ପାଇଁ ଝଲସୁଛି ଜଟଣୀ ସହର। ଦୁଇ ବର୍ଷ ପରେ ତୋରଣ ଓ ମେଢ଼ ଦେଖିବାକୁ ଖଚାଖଚି ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯାତ୍ରାର ମଜା ନେଉଛନ୍ତି ଲୋକେ। ସେପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ।